ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ଯେଉଁ ପ୍ରିୟ ଖାଦ୍ୟଟା ଡାଲମା। ତ ମୁଁ କେମିତି କରେ ଡାଲମା, ତ ମୁଁ ମୋ ଶୈଳୀରେ ଡାଲମାଟା କେମିତି କରେ, କ'ଣ କ'ଣ ପକାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡାଲମା ରେସିପି। ତ ଡାଲମା ରେସିପି ପାଇଁ ଆବଶ୍ୟକତା ଯେଉଁ ପରିବା ଗୁଡ଼ିକ ମୁଁ ସବୁ ନେଇଛି, ବିନ୍ସ ନେଇଛି, କଖାରୁ ନେଇଛି, ସଜନା ଛୁଇଁ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି। ଆପଣ ଚାହିଁଲେ ଆଉ ସବୁ ପରିବା ବି ଆଡ଼୍ କରିପାରିବେ, ଗାଜର ଆଡ଼୍ କରିପାରିବେ, ମାଟି ଆଳୁ ଆଡ଼୍ କରିପାରିବେ। ତ ଏବେ ଦେଖିବା ଚାଲନ୍ତୁ, ମୁଗ ଡାଲି ନେଇଛି, ଏ ମୁଗ ଡାଲିଟା ଆପଣ ଭାଜିଦେବେ। ତ ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ନେଇଛି। ଭୃସଙ୍ଗ ପତ୍ର ନେଇଛି ଛୁଙ୍କିବା ପାଇଁକି ଗୋଟେ ନେଇଛି, ତେଜପତ୍ର 2ଟା ନେଇଛି, ଲଙ୍କା। ତ ଏବେ ଆମେ କ'ଣ କରିବା ନା ପ୍ରେସର୍ କୁକର୍ରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଏସବୁ ପରିବାକୁ ଆମେ ଗୋଟେ ଗୋଟେ ଧରକରେ ପକାଇଦେବା। ତ ଏସବୁ ପରିବା ପକାଇ ଦେଇ ସାରିଲା ପରେ, ସବୁ ପରିବାକୁ ପକାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ମୁଗ ଡାଲି ପକାଇବା। ତ ମୁଗ ଡାଲିଟାକୁ ମୁଁ କ'ଣ କଲି ନା ଭାଜିଦେଲି। ଆପଣମାନଙ୍କ ପାଖରେ ଯଦି ଭଜା ମୁଗ ଡାଲି ଆଭେଲେବୁଲ୍ ଥାଏ, ତେବେ ଆପଣମାନେ ଭାଜିବା କିଛି ଦରକାର ନାହିଁ। ତ ଭଜା ମୁଗ ଡାଲି ପକାଇ ଦେଇ, ଭଜା ମୁଗ ଡାଲିକୁ ଭାଜିକି ଧୋଇ ସାରିଲା ପରେ ଏବେ ଆମେ ତାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ଟମାଟୋ କାଟିକି ରଖିଥିଲେ ସେଇଟା ପକାଇଦେବା। ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବା କଲର୍ ପାଇଁକି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଗ୍ୟାସ୍ରେ ବସାଇଦେବା। ତ ପ୍ରେସର୍ କୁକର୍ରେ 4ଟା ସିଟି ଦେବା ପର୍ଯ୍ୟନ୍ତ ଏବେ ମାନେ ୱେଟ୍ କରିବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସାଇଦେଲି। ବସାଇ ଦେଇ ସାରିଲା ପରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା 4ଟା ସିଟି ଦେଲା ପରେ କଭର୍କୁ କାଢ଼ିକି ଦେଖିଲେ ଡାଲମାର କନସିଷ୍ଟେନ୍ସି କେତେ ସୁନ୍ଦର ଅଛି, ପରିବା ଗୁଡ଼ାକ କେତେ ଗୋଟା ଗୋଟା ଭଲ ଭାବରେ ହେଇକି ଅଛି। ତ ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍, ଯେଉଁଟାକି ତଡ଼କା ଲାଗିବା ପ୍ରୋସେସ୍ରେ। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସିଦେବା। ପ୍ୟାନ୍ ବସିଦେଇ ଆପଣମାନେ ଚାହିଁଲେ ତେଲ ନାହିଁ ତ ଘିଅରେ ବି ବନେଇ ପାରିବେ। ତ ଏବେ ମୁଁ ତେଲରେ ଏଇଟା ବନେଇଛି। ତ ଦେଖନ୍ତୁ, ଫାଷ୍ଟ ପଞ୍ଚ ଫୁଟଣ ଦେଇଦେଲି। ତେଲଟା ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଇ ଦେଇ ସାରିଲା ପରେ 2ଟା ଶୁଖିଲା ଲଙ୍କା ଦେଇଦେଲି। 2ଟା ଶୁଖିଲା ଲଙ୍କା ଦେଇ ସାରିଲା ପରେ ଗୋଟେ ତେଜପତ୍ର ଦେଇଦେଲି। ଗୋଟେ ତେଜପତ୍ର ଦେଇ ଦେଇ ସାରିଲା ପରେ ଫ୍ଲେମ୍କୁ ଟିକେ କମ୍ କରିଦେବେ। ତ ଫ୍ଲେମ୍କୁ ଟିକେ କମ୍ କରିସାରିଲା ପରେ ଏବେ ଆମେ କ'ଣ କରିବା ନା ସେଇଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ତ ଭୃସଙ୍ଗ ପତ୍ର ହେଉଛି ବାସ୍ନା ପାଇଁକି, ଟେଷ୍ଟ ବି ବହୁତ ଭଲ ଆସିଥାଏ। ମେନ୍ ତ ବାସ୍ନା ପାଇଁ ହିଁ, ବହୁତ ସୁନ୍ଦର ବାସ୍ନା ଆସିଥାଏ ଭୃସଙ୍ଗ ପତ୍ର। ତ ଏବେ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ କରିକି ଆମେ ଡାଲମା ବନେଇକି ଯେଉଁ ସିଝେଇକି ରଖିଥିଲେ ସେ ଡାଲମାଟା ଦେଇଦେବା। ସେ ଡାଲମା ଦେଇ ଦେଇ ସାରିଲା ପରେ କେୟାରଫୁଲି ଆଣିକି ଆମେ ସବୁ ଡାଲମାଟାକୁ ପ୍ୟାନ୍ରେ ଦେଇଦେବା। ତ ଦେଇ ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ଭଲ ଭାବରେ ତାକୁ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ଡାଲମାର ମେନ୍ ମସଲା। ତ ଡାଲମାର ମେନ୍ ମସଲା କ'ଣ, ଯାହା ପାଇଁକି ଡାଲମା ଅଧୁରା? ତ ଡାଲମାର ମେନ୍ ମସଲା ହେଉଛି ଜିରା ଲଙ୍କା ଗୁଣ୍ଡ। ତ 3ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚର ଜିରା, ତ ସେଇଟାକୁ ଆମେ କ'ଣ କରିବା ନା ଭାଜିଦେବା। 3ଟା ଶୁଖିଲା ଲଙ୍କାକୁ ଆମେ ଭାଜିଦେବା, ଜିରାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ତା'ର ପାଉଡ଼ର ବନେଇଦେବା। ତ ଜିରା ଲଙ୍କା ଗୁଣ୍ଡର ଭଜା ପକାଇ ସାରିଲା ପରେ ଆର ବାସ୍ନା ତ ପୁରା ମସ୍ତ ମସ୍ତ, ପୁରା ମନ୍ଦିର ଷ୍ଟାଇଲରେ ଡାଲମା କରିବି। ତ ଏବେ ଆମେ କ'ଣ କରିବୁ ନା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଡାଲମାକୁ ଅଧିକା ପାଣିଆ କରିବେନି। ଡାଲମାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅରୁଆ ଭାତ ପାଇଁ, ରୁଟି ପାଇଁ ପୁରା ମସ୍ତ ଜମିବ। ତ ଏବେ ଆମର ବନିଗଲା ହୋମ୍ ମେଡ଼୍, ହୋମ୍ରେ ଆଭେଲେବୁଲ୍ ଥିବା ଯେତିକି ଭେଜିଟେବୁଲ୍ସରେ ଇଜିଲି ଗୋଟେ ଡାଲମା। ତ ମୁଁ ଆଶା କରିବି ଆପଣମାନଙ୍କୁ ମୋର ଏଇ ଡାଲମାର ରେସିପିଟା ବହୁତ ଭଲ ଲାଗିଥିବ। ତ ଆପଣମାନେ ଡାଲମାର ରେସିପିଟା ନିଜେ ଘରେ ଥରେ ବନେଇକି ଖାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ରହୁଛି, ନମସ୍କାର। Thank you so much all of you.